ପିଲାମାନେ, ତୁମେ ଜାଣିଛ ଆମ ବର୍ଷକ 12 ମାସ ଆଉ 6 ଋତୁ। କଣ? 12 ମାସ, 6 ଋତୁ। 12 ମାସ ଆଉ 6 ଋତୁର ନାଁ ଏବେ ଜାଣିବା। ହେଲା, ମୁଁ କହିବି, ତାପରେ ତମେ କହିବ। ଠିକ ଅଛି। ପ୍ରଥମେ ଆମେ 12ଟା ମାସର ନାଁ ଜାଣିବା। ଜାଣିବା। କୁହ, ବୈଶାଖ, ବୈଶାଖ, ଜ୍ୟେଷ୍ଠ, ଜ୍ୟେଷ୍ଠ, ଆଷାଢ଼, ଆଷାଢ଼, ଶ୍ରାବଣ, ଶ୍ରାବଣ, ଭାଦ୍ରବ, ଭାଦ୍ରବ, ଆଶ୍ୱିନ, ଆଶ୍ୱିନ, କାର୍ତ୍ତିକ, କାର୍ତ୍ତିକ, ମାର୍ଗଶିର, ମାର୍ଗଶିର, ପୌଷ, ପୌଷ, ମାଘ, ମାଘ, ଫାଲ୍ଗୁନ, ଫାଲ୍ଗୁନ, ଆଉ ଚୈତ୍ର। ଚୈତ୍ର। ଇଏ ହେଲା 12 ମାସର ନାମ। ହେଲା, ଏବେ ଜାଣିବା 6 ଋତୁ। ଋତୁ କେତୋଟି? 6ଟି। ମାସ କେତୋଟି? 12ଟି। ଏବେ 6ଟି ଋତୁର ନାଁ ଜାଣିବା। କୁହ, ଗ୍ରୀଷ୍ମ, ଗ୍ରୀଷ୍ମ, ବର୍ଷା, ବର୍ଷା, ଶରତ, ଶରତ, ହେମନ୍ତ, ହେମନ୍ତ, ଶୀତ, ଶୀତ, ବସନ୍ତ। ବସନ୍ତ। ଜାଣିଲ 6 ଋତୁ? 12 ମାସର ନାଁ ଜାଣିଲ? ଶିବାନୀ, କହିଲୁ, ବୈଶାଖ ପରେ କୋଉ ମାସ? ଜ୍ୟେଷ୍ଠ। ବୈଶାଖ ପରେ ଜ୍ୟେଷ୍ଠ। ମାସ। କହିଲୁ ଝିଅ, ଆଷାଢ଼ ପରେ କୋଉ ମାସ? ଶ୍ରାବଣ। ଶ୍ରାବଣ ମାସ। Very good. କହିଲୁ କାହ୍ନା, ଗ୍ରୀଷ୍ମ ଋତୁ ପରେ କୋଉ ଋତୁ ଆସେ? ବର୍ଷା। Very good. Priyanka, କହ, ବର୍ଷା ଋତୁ ପରେ କୋଉ ଋତୁ ଆସେ? ଶରତ। ବର୍ଷା ଋତୁ ପରେ ଶରତ। ଶରତ ଋତୁ ଆସେ। ସମସ୍ତଙ୍କ ପାଇଁ ତାଳି ମାରିଦବା।